ଗୋଟେ ଦିନ ଗୋଟେ ଗରିବ ପିଲାର ଆକ୍ସିଡେଣ୍ଟ ହେଇଯାଉଛି, ଆଉ ସେ ଜାଣି ବି ପାରୁଛି କି ସେ ଆଉ ବେଶୀ ସମୟ ବଞ୍ଚିବନି। ସେଥିପାଇଁ ସେ କିଛି ଭଏସ୍ ରେକର୍ଡ଼ କରୁଛି ତା ମୋବାଇଲରେ। ଧନ, ମୁଁ ଜାଣିଛି କି ତୁ ମୋତେ ବହୁତ ଭଲ ପାଉ ଆଉ ସପୋର୍ଟ ବି କରିଛୁ, କିନ୍ତୁ ନା ମୁଁ ତୋତେ ଭଲ ପାଇବା ଦେଇପାରିଲି, ନା ମୁଁ ତୋତେ ସମୟ ଦେଇପାରିଲି। କେମିତି ସମୟ ଦେବି ଯେ? ମୁଁ ଗରିବ ପିଲାଟେ ନା, ଆଉ ମୁଁ ଯଦି କାମକୁ ଯିବିନି ନା, ଆମ ଘରେ ଚୁଲି ଜଳିବନି। ଆଉ ବାପା ମାଆଙ୍କୁ ତ ମୁଁ ସ୍ୱପ୍ନ ଦେଖେଇଥିଲି ଘର ବନେଇବି ଆଉ ତାଙ୍କୁ ଗୋଟେ ଭଲ ଘରେ ରଖିବି, ସେଇଟା ବି କରିପାରିଲିନି। ଶୁଣ ଧନ, ମୁଁ ଆଜି ମଲା ପରେ ନା ତୁ କାନ୍ଦେ, ଚଳିବ, କିନ୍ତୁ ମୋ ପାଇଁ ଅପେକ୍ଷା କରି ରହିବୁନି, କାହିଁକିନା ମୁଁ ଏମିତି ଜାଗାକୁ ଯାଉଛି ନା, ଆଉ ଫେରିବିନି। ଆଉ ବାପା ମାଆଙ୍କ ପାଇଁ ତ ମୁଁ କିଛି ବି କରିପାରିଲିନି, ନା ମୋ ଭାଇ ଭଉଣୀମାନଙ୍କ ପାଇଁ କିଛି କରିପାରିଲି। ଲାଇଫରେ ତ ଗୋଟେ ଜିନିଷ ଶିଖିଗଲି କି ଗରିବ ଘରେ ଜନ୍ମ ନେବା ନା ଗୋଟେ ପାପଠୁ କମ୍ ନୁହଁ। ଆଉ ଏତିକି କହିକି ସେ ଚୁପ୍ ହେଇଗଲା, କାହିଁକି ନା ମରିଗଲା ସେ।